କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ମତ ବହୁତ ସ୍ପଷ୍ଟ ଅଛି ଏଥିରେ, ଯେ ଇଲେକ୍ଟୋରାଲ ବଣ୍ଡ ଯେବେଠୁ ଇଏ ଗୋଟେ ଅତ୍ୟନ୍ତ ୟୁନିକ୍ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଥିଲେ, ଯେଉଁଥିରେ ଫଳରେ ରାଜନୈତିକ କରପ୍ସନ୍, ଯେଉଁ ପଲିଟିକାଲ କରପ୍ସନ୍ ଯାହା କହନ୍ତି, ରାଜନୈତିକ ସ୍ତରରେ କରପ୍ସନ୍ ବହୁ ପରିମାଣରେ ଲୁପ୍ତ ହୋଇଥିଲା, ଏବଂ ଯାହାଫଳରେ ଯାହା ବି ଅର୍ଥ ବିଭିନ୍ନ ରାଜନୈତିକ ଦଳକୁ ଆସୁଥିଲା ତା'ର ଗୋଟେ ଆକାଉଣ୍ଟେବିଲିଟି ରହୁଥିଲା ଏବଂ ସେଇଟା ଗୋଟେ ସିଷ୍ଟମ ଭିତରେ ରହୁଥିଲା। ଏ କଥାକୁ କିଏ କେତେ ବାଟ ଗ୍ରହଣ କରିବ ମୁଁ ସେ କଥା ଜାଣିନି, ଯେହେତୁ ଏଇଟା ଅଛି କୋର୍ଟଙ୍କ ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଅଛି, ମୁଁ ସେ ବିଷୟରେ ବହୁତ କିଛି କହିବାକୁ ଚାହେଁନି। କିନ୍ତୁ ବାସ୍ତବରେ ଏ ବାବଦରେ ବି ମାନ୍ୟବର କୋର୍ଟ ଆହୁରି ଅଧିକ ଭଲ ଭାବରେ ତର୍ଜମା କରିବା ଦରକାର ଅଛି। ପୂର୍ବ ଅବସ୍ଥା ଏବଂ ପୂର୍ବରୁ ଯେଉଁଭଳି ଭାବରେ ଚୋରା ଲୁଚାରେ ପଲିଟିକାଲ ପାର୍ଟିମାନେ ଡୋନେସନ୍ ନେଉଥିଲେ, ବିଭିନ୍ନ ପ୍ରକାରରେ ଯେଉଁଭଳି ଭାବରେ ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନ୍ ହେଉଥିଲା, ଯେଉଁଭଳି ଭାବରେ ହୱାଲାରେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ସବୁ ଦିଗକୁ ଯଦି ଦେଖିବା, ଇଲେକ୍ଟୋରାଲ ବଣ୍ଡ ଆସିଲା ପରେ ଅନେକ ପରିମାଣରେ ସେ ସବୁ କଥା ବହୁତ ପରିମାଣରେ କମିଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ କ୍ଲିନ୍ ପଲିଟିକ୍ସ ପାଇଁ ଏକ ନୂଆ ରାସ୍ତା ତିଆରି କରିଥିଲା। ଆଜି ତାରିଖରେ ସେ କଥା ବି ହେବାର ଆବଶ୍ୟକତା ଅଛି ଏବଂ ମୋତେ ଲାଗୁଛି ଏ ସବୁ କଥାକୁ ଆଧାର କରିକି ଏବଂ ଇଲେକ୍ଟୋରାଲ ବଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହେବାର ପୂର୍ବ ଅବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା ସବୁ କଥାକୁ ଠିକ୍ ଭାବରେ ବିଚାର କରିକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯେଉଁ ଆଗାମୀ ଦିନର ଯେଉଁ ତାଙ୍କର ପଦକ୍ଷେପ ନେବା କଥା ଯାହା ଆଡ଼ଭାଇସ୍ କରିବେ କେନ୍ଦ୍ର ସରକାରଙ୍କୁ କିମ୍ବା ଇଲେକ୍ସନ୍ କମିଶନକୁ, ମୁଁ ଭାବୁଛି ସେ ବାବଦରେ ଏକ ସ୍ପଷ୍ଟତା ଆସୁ ଏବଂ ରାଜନୀତିରେ ଭ୍ରଷ୍ଟାଚାର ଶେଷ ହେଉ, ଭ୍ରଷ୍ଟାଚାର ଖତମ ହେଉ, ଏ ଯେଉଁ ଉଦ୍ୟମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ସେ କଥାକୁ ବି ମୁଁ ଭାବୁଛି ସବୁ ଦିଗରୁ ପ୍ରୋତ୍ସାହନ ବି ମିଳିବା ଆବଶ୍ୟକତା ଅଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।